କୁକୁର ଛୁଆଟା ଚଲା ବୁଲା କରୁଥିଲା ଦୁଆର ମୁହଁରେ, ଆଜ୍ଞା ତାକୁ ଗାଡ଼ି ଚଢ଼େଇ ଦେଲା ଆମ ଦୁଆର ମୁହଁରେ। ତା ମାଆ ବି ପଛେ ପଛେ ଆସୁଛି, ଦେଖ ଏଇ କୁକୁର ଛୁଆକୁ ଦେଖ। ଶଳା ଏଡ଼େ ମୂର୍ଖ ଲୋକ ଗୁଡ଼ା, ତମେ ଗାଡ଼ି ଚଲଉଛ ଧୀରେ ଧୀରେ ଚଲେଇବ। ତା ମାଆ ବି ତା ପଛେ ପଛେ ଆଇଛି, ଦେଖ ତା ମାଆ ବି ସହିପାରୁନି, ତା ମାଆ ବି ପଛେ ପଛେ ଆସିଛି। ଗୋଟେ କୁକୁର ଛୁଆକୁ ଚଢ଼େଇକି ଗାଡ଼ି ଗଲା କିଏ ମାରି। ଶଳା ଏମିତି ମାଗିଆ ଲୋକ ରହିଛନ୍ତି, ଗାଡ଼ି ଚଲା ତମେ ଶିଖିନ। ଛୋଟ ଛୁଆ ମାଙ୍କଡ଼ ଛୁଆ ଗାଡ଼ି ଚଲେଇ ଏଇ ଶ୍ମଶାନରେ ଆଣିକି ପକେଇଲି। ଆଉ କ'ଣ କରିବି, ସେଇ ପକେଇଲି ବାବା ପ୍ରଭୁରେ। ତା ମାଆ ଦେଖ ଛାଡ଼ିକି ଯାଉନି, ତା ମାଆ ଦେଖ ଛାଡ଼ିକି ଯାଉନି। ତା ମାଆ ମାରିଦେଲା, ଗାଡ଼ି ଚଢ଼େଇକି ମାରିଦେଲା। ପ୍ରଭୁ ପ୍ରଭୁରେ ଆଜି ସରସ୍ୱତୀ ପୂଜାରେ ଟିକେ ମାରିଦେଲା। ତା ମାଆ ବି ଛାଡ଼ିକି ଯାଉନି ଶ୍ମଶାନ ପାଖରେ। ମୁଁ ଆଣିଛି ତାକୁ ପକେଇବା ନାଗି ପ୍ରଭୁ।